ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି ଏକ ଗଛ ବିଷୟରେ କହିବାକୁ ଯାଉଛି, ଯାହା ମାନବ ଜାତି ପାଇଁ ଏକ ଦିବ୍ୟ ଚମତ୍କାର ଏବଂ ଆଶୀର୍ବାଦ ସ୍ୱରୂପ ଅଟେ। ଏହି ଯେଉଁ ବୃକ୍ଷଲତା ମାନବ ଜାତି ପାଇଁ କୌଣସି ସଞ୍ଜୀବନୀ ବଡ଼ି ଠାରୁ କମ୍ ନୁହେଁ। ତେବେ ଆଜି ମୁଁ ଆପଣଙ୍କୁ ଯେଉଁ ଗଛ ବିଷୟରେ କହିବାକୁ ଯାଉଛି, ସେହି ଗଛଟି କେଉଁ ଚମତ୍କାରୀ ଗଛଠୁ କମ୍ ନୁହେଁ। ଏହାର ପ୍ରୟୋଗ ମଣିଷ ଜାତି ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ଆୟୁର୍ବେଦରେ ଏହି ଗଛର ବହୁତ ଅଧିକ ମହତ୍ତ୍ୱ ରହିଛି। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏ ଗଛର ତାନ୍ତ୍ରିକ, ଆୟୁର୍ବେଦିକ ଏବଂ ଧାର୍ମିକ ପ୍ରୟୋଗ ବିଷୟରେ କହିବି। ତେବେ ବନ୍ଧୁମାନେ, ଏହି ଗଛଟିକୁ ଆମେ ସମସ୍ତେ ଲାଜକୁଳି ଗଛ ଭାବରେ ଜାଣିଛେ ଏବଂ ଏହି ଗଛଟିକୁ ଆପଣ ପ୍ରାୟତଃ ସବୁ ଜାଗାରେ ଦେଖିବାକୁ ପାଉଥିବେ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଚମତ୍କାରୀ ପ୍ରୟୋଗ ବିଷୟରେ। ତେବେ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ବନ୍ଧୁମାନେ, ଆପଣ ନିଶ୍ଚୟ ଜାଣିଥିବେ, ଏହି ଗଛଟିକୁ ଛୁଇଁବା ମାତ୍ରେ ହିଁ ତା'ର ପତ୍ର ସବୁ ବୁଜି ହୋଇଯାଇଥାଏ। ଅନ୍ୟ ଲୋକଙ୍କ ବାଡ଼ିରେ ମଧ୍ୟ ଏହି ଗଛଟି ଅତ୍ୟନ୍ତ ପ୍ରଚୁର ଭାବରେ ଆମକୁ ଦେଖିବାକୁ ମିଳିଥାଏ। ତେବେ ଆସନ୍ତୁ ଏହାର ଧାର୍ମିକ ପ୍ରୟୋଗ ବିଷୟରେ ଜାଣିନେବା। ଏହି ଗଛଟି ଯେଉଁ ଘରେ ରହିଥାଏ, ସେହି ଘରର ଉପରେ ତନ୍ତ୍ର ମନ୍ତ୍ରର କୌଣସି ପ୍ରଭାବ ପଡ଼ିନଥାଏ। ତେବେ ଆପଣ ଯଦି ଏହି ଗଛଟିକୁ ନିଜ ବାଡ଼ିରେ ରଖନ୍ତି, ତେବେ ଆପଣଙ୍କ ଘର ଉପରେ ତନ୍ତ୍ରମନ୍ତ୍ରର କୌଣସି ଶକ୍ତି ମଧ୍ୟ କାମ କରିନଥାଏ। ଏହି ଗଛଟି ତନ୍ତ୍ରମନ୍ତ୍ରର ଶକ୍ତିକୁ ନିଜ ଆଡ଼କୁ ଶୋଷି ନେଇଥାଏ। ସେଇଥିପାଇଁ ଅନ୍ୟମାନେ କରୁଥିବା କୌଣସି କଳା ଯାଦୁ ବି ଆପଣଙ୍କ ଘର ଉପରେ କୌଣସି ଖରାପ ପ୍ରଭାବ ପଡ଼ିନଥାଏ। ବନ୍ଧୁମାନେ, କିଛି ଏପରି ବ୍ୟକ୍ତି ଥାଆନ୍ତି ଯେଉଁମାନଙ୍କର ଖରାପ ନଜର ଆମ ଘର ଉପରେ ପଡ଼ିଥାଏ। ତେବେ ଯେକୌଣସି ବି ଖରାପ ଦୃଷ୍ଟିଠାରୁ ନିଜ ଘରକୁ ବଞ୍ଚାଇବାକୁ ହେଲେ ଆପଣ ନିଜ ବାଡ଼ିରେ ଏହି ଗଛଟିକୁ ଲଗାନ୍ତୁ। ଏହି ଗଛଟି ସମସ୍ତ ପ୍ରକାରର ଖରାପ ଶକ୍ତିକୁ ନିଜ ଆଡ଼କୁ ଆକର୍ଷିତ କରିଦେଇଥାଏ, ଯାହାଫଳରେ କୌଣସି ବି ଖରାପ ନଜର ଆମ ଘରର ଉପରେ ପଡ଼ିନଥାଏ। ଏହାର ଦ୍ୱିତୀୟ ଫାଇଦା ହେଉଛି, ଏହା ଆମ ଘରର ସବୁ ବାସ୍ତୁ ଦୋଷକୁ ନଷ୍ଟ କରିଦେଇଥାଏ। ଯଦି ଗୃହରେ କୌଣସି ବ୍ୟକ୍ତିଙ୍କ କଣ୍ଠ ସମସ୍ୟା ଜନିତ ରୋଗ ଥାଏ, ତେବେ ଏହି ଗଛଟି ଆମ ଘରର ପରିସର ମଧ୍ୟରେ ଥିବା ହେତୁ କଣ୍ଠ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଏହାର ଚେରକୁ ଯଦି ଆପଣ ତାବିଜରେ ଭର୍ତ୍ତି କରି ଧାରଣ କରନ୍ତି, ତେବେ କାଶ ଜନିତ ସବୁ ସମସ୍ୟାରୁ ମୁକ୍ତି ପାଇଯିବେ। ତେଣୁ ଆପଣଙ୍କର ଯଦି କାଶ ଦୋଷ ଅଛି, ଏହାର ଚେରକୁ ଏକ ଲାଲ ରଙ୍ଗର କପଡ଼ାରେ ବାନ୍ଧି ଧାରଣ କରନ୍ତୁ। ଦେଖିବେ ବହୁତ ଶୀଘ୍ର ଏହାର ଶୁଭ ଫଳ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ କମେଣ୍ଟ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।